ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ମୋର ଭଗବାନ ପାଖରେ ପ୍ରାର୍ଥନା, ସମସ୍ତଙ୍କର ଦିନଟି ଭଲରେ ଯାଉ। ଆଜି ସକାଳେ ଆମର ରୂପାଲି ଫୁଲ ଟେକୁଛି, ମୁଁ ମୋବାଇଲ ଧରିଛି, ସିଏ ଫୁଲ ଟେକା। ତା'ର ଫୁଲ ଟେକା ଦେଖିକି ମୋର ମନେ ପଡ଼ିଯାଉଛି ମୋର ପିଲାଦିନର କଥା। ଆମେ ଦୁଇ ଭଉଣୀ ପ୍ରତିଦିନ ସକାଳେ ଉଠିକି ଏମିତି ରେଗୁଲାର ଆମର ଗୋଟେ କମ୍ପିଟିସନ୍ ଥିଲା ଫୁଲ ଟେକିବାର, କିଏ କେତେ ଫୁଲ ଆଗେ ଟେକିପାରିବ। ଏମିତି କରିକି ଛୋଟବେଳିକା କାଶ ଆମର ସେଇ ଛୋଟବେଳିଆ ଦିନଟା ପୁଣି ଫେରି ଆସନ୍ତା। ଆଜି ମୁଁ ଫୁଲ ଗୁଡ଼ିକ ଟେକି ନାହିଁ, କାରଣ ମୁଁ ପୂଜା କରିବିନି। ରୂପାଲିର ଇଚ୍ଛା ଯେ ମୋତେ କହିଲା ଯେ ନା ନା, ମୁଁ ଟେକିବି ଆଜି ଠାକୁରଙ୍କୁ ଫୁଲ ଦେବି। ମୁଁ ଠିକ୍ ଅଛି, ଗୋଟେ ଛୁଆର ଇଚ୍ଛା ଅଛି, ତା ମନ ଭାଙ୍ଗିବି କାହିଁକି, ସିଏ ସେଥିପାଇଁ ଟେକି ନେଉଛି ଫୁଲ। ଏଇ ଦେଖନ୍ତୁ ଆମ ଘର ପାଖରେ ଗୋଟେ ଗଛ ହେଇଛି, ଦେଖନ୍ତୁ କେତେ ସୁନ୍ଦର, ତା'ର ପତ୍ର ଗୁଡ଼ିକ ଦେଖିଲେ ବି ମନ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପୁରା ଚାରିଆଡ଼େ ପିଙ୍କ କଲର୍ ହେଇଛି, ଶୀତ ଦିନଟା ହିଁ ହେବ ପୁଣି ଗ୍ରୀନ୍ ହେଇଯିବ। ଏଇଟା ଆମ ଘର ସାମ୍ନା ପଟ, ଏପଟେ ଦୁଇ ଚାରିଟା ଫୁଲ ଅଛି, ରୂପାଲି ସବୁ ଟେକି ନେଉଛି। ଗୁନଗୁନ କିଛି ଫୁଲ ଦେବ ଠାକୁରଙ୍କୁ, ଆଉ ସିଏ ବି କିଛି ଫୁଲ ଦେବ ଆଜି ଠାକୁରଙ୍କୁ। ତ ବର୍ତ୍ତମାନ ସମୟ ହେଇଛି 11:30, ଝିଅ ପାଠପଢ଼ା ଶେଷ କରିସାରିକି ପୁଣି ସେଇ କାଗଜ ନେଇକି ବସିଛି। ତା ଗୋଡ଼ ଟିକେ କଟିଯାଇଛି, ମୁଁ ତାକୁ କହିଛି ବସିକି ଖେଳେ, ସେ କାଗଜ ଭଲ ଖେଳେ। ଏପଟେ ଦେଖନ୍ତୁ ଆମ ଟିଭି ଚାଲିଛି, ବଡ଼ ଝିଅ ଗାଧୋଇ ସାରିଛି, ତା'ର ସବୁ ନିତ୍ୟକର୍ମ ସରିଯାଇଛି, ଟିଫିନ୍ ବି ଖାଇସାରିଛି, ଗୀତ ଶୁଣୁଛି। ଦେଖନ୍ତୁ କେମିତି, ମୁଁ ସାଉଣ୍ଡ କମ୍ କରିଦେଇଛି, ଗୀତ କେମିତି ଶୁଣୁଛି ଦେଖନ୍ତୁ। ଭାବିଲେ ଦୁଃଖ ଲାଗେ, କିନ୍ତୁ ତାକୁ ନ ଦେଖିଲେ ମୋର କିଛି କାମ ହିଁ ହୁଏନି। ତା ପ୍ରତି ମୋର ଏତେ ୱିକନେସ୍ ଯେ ତାକୁ ସବୁବେଳେ ମୁଁ ଦେଖୁଥାଏ, କ'ଣ କରୁଛି କ'ଣ ନାହିଁ କେମିତି କରୁଛି। ଏଇଟା ମୋ ଦିନର ଗୋଟେ ମାନେ ଅଧା କାମ ତା ପାଇଁ। ବହୁତ କିଛି ଭାବିଲେ ଭାବିଲେ ତ ଦୁଃଖ ଲାଗେ, କିନ୍ତୁ କିଛି ଭାବିବାର ନାହିଁ। ସିଏ ବର୍ତ୍ତମାନ ମୋର ଘର ଦାୟିତ୍ୱ ନେଇଥାନ୍ତା, କିନ୍ତୁ ବର୍ତ୍ତମାନ ସେ କେମିତି ରହିଛି, କ'ଣ କରିବି। ଠାକୁରଙ୍କର ଯାହା ଇଚ୍ଛା, ଠାକୁରଙ୍କ ଇଚ୍ଛା ଆଗରେ ଆମେ କେହି କିଛି କରିପାରିବାନି, ସବୁ ସେଇ ଠାକୁରଙ୍କର ଇଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ସବୁ କାମ ଶେଷ କରିଦେଇଛି, ରୋଷେଇ ସବୁ ସରିଲାଣି, ବସିଯାଇଛି ସିଲେଇ କରିବା ପାଇଁ। ଏତେ ବ୍ୟସ୍ତ ଲାଗୁଛି, ବହୁତ ଗୁଡ଼ା କାମ ଅଛି, ସବୁ ଦିନ ସାରା ମୋର ଏଇ ଟେନସନ୍ ହିଁ ରହିଯାଉଛି। ବଡ଼ ଝିଅ କାମ, ଝିଅକୁ ସାନ ଝିଅକୁ ପାଠ ପଢ଼ା, ତା ସାଙ୍ଗରେ ସିଲେଇ, ମନ ଭିତରେ ଗୋଟେ ଡର ଥାଏ, ଫିର୍ ବି ଏଇଟା ନହେଲେ ମୋର ସମୟ କଟେନି, କେତେ ବି ବଡ଼ ଝିଅକୁ ଦେଖିବି। ଏଇଟା ହିଁ ଗୋଟେ ମାନେ ମୋ ଜୀବନର ଗୋଟେ ଇଏ ହେଇଛି ଯେ ମୁଁ ଏଇଟା କରିବି। ଆମର ଲଞ୍ଚ ଟାଇମ୍ ହେଇଯାଇଛି, ଆଜି ଦିଦି ନାହିଁ, ତା ସିଟ୍ ଫାଙ୍କା ଅଛି, ତା ସିଟ୍ରେ ମୁଁ ବସିନି, ସେ ଯାଇଛି ତା ବାପ ଘରକୁ। ମୋର ଆଜି ଭାତର ପାଣି ଢାଲି ଦେଇଛି, ମାଛ ତରକାରୀ ଥିଲା, ମିକ୍ସଚର୍ ପିଆଜ ଦେଇ ଖାଉଛି, ଏପଟେ ଛୁଆମାନେ ବି ଖାଇତେ ବସିଛନ୍ତି, ରୂପାଲି ଖାଉଛି ପଖାଳ ମାଛ, ଏପଟେ ମୋ ଝିଅ ବି ଖାଉଛି ସେ ମାଛ ଭାତ। ତ ଖାଇବା ଆମେ ଷ୍ଟାର୍ଟ କରୁଛୁ, ଆଜି ଦିଦି ନାହିଁ, ଦିଦିକୁ ବହୁତ ମିସ୍ କରିଛି ମୁଁ, ଏକଲା ଖାଇତେ ହେବ ମୋତେ। ତୁ ତା କଥା କହୁଛୁ ତ, ସେଥିପାଇଁ ସେ ଭାବୁଛୁ, ସେ ବି କଥା କହୁଛୁ। ମୁଁ ଏମିତି ଗଲୁ କନା, କାହିଁକି ହେଲୁ, ଭଗବାନ ତତେ ଏମିତି କେନେ କଲେ, କାହିଁକି କଲେ, ବୁଲୁ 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 ବୁଲୁ। ବାବା କେତେ ଖୁସି, ମୁଁ ଅଛି ମାନେ ସେ ଖୁସି ହବ ନା କୁକୁ ଦିଦି, ମୁଁ ଅଛି ମାନେ ଖୁସି, ବୁଲୁ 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 ବୁଲୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖେଳି ଖେଳି ସେ ଶୋଇପାରିଲା ରୂପାଲି ପାଖରେ। ତା ସବୁବେଳେ କେହି ଗୋଟେ ତା ପାଖରେ ଏମିତି ଥିଲେ, ତାର ଆଉ ଟେନସନ୍ ନାହିଁ, ଆଉ କାନ୍ଦିବନି, କିଛି କରିବନି, ଟିଭି ଦେଖାରିବି, ନିଶା ରହିବନି। ଦେଖନ୍ତୁ ଶୋଇ ପଡ଼ିଛି କେମିତି। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଗୁନଗୁନ ଖାଉଛି କ୍ଷୀର, ବହୁତ କଷ୍ଟରେ ସେ କ୍ଷୀରଟା ଖାଉଛି, ଖାଇସାରିଲେ ପଢ଼ିବ, ପଢ଼ା ବହି ମେଲା ହେଇଛି କିନ୍ତୁ ଖାଉଛି। ଏପଟେ ଦେଖନ୍ତୁ ମୋ ଲୁଗା ସବୁ କେମିତି ପଡ଼ିଛି, ଯେତେ ଆମ ରୂପାଲି ଗୁଛଉଛି ସେତେ ମୋର ଅଳିଆ ହେଉଛି। ସିଲେଇ କଲେ ହିଁ ଏମିତି ହେବ, ଯେମାନେ ସିଲେଇ କରନ୍ତି ସେମାନେ ଜାଣିଥିବେ, ତାଙ୍କ ଘର କଦାପି ଗୁଚ୍ଛାଣିଆ ହେଇପାରିବନି। ଏପଟେ କୁମକୁମ ଆମର ବସିଛି, ଖାଇବୁ କୁମକୁମ, ଖାଇବୁ, ଟିଭି ବନ୍ଦ କରିଦେଇଛି ମୁଁ, ଦିନ ସାରା ଟିଭି ଚାଲିଛି। କୁମକୁମ ଦେଖନ୍ତୁ, କୁମକୁମ
ଭାବି ହସି ତୋତେ ଦେଖ କୁମ୍ କୁମ୍ କି ଖାଇବି ବାବା ଭାବି କି ଖାଇବି ତାର ପରଟା ତରକାରୀ ରେଡ଼ି ହେଇକି ରହିଛି ସେ ଖାଇବ ଖାଇସାରିକି ଝିଅକୁ ପଢ଼େଇବି ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି କହିଦେ ଗୁଡ଼୍ ବାଏ କହିଦେ ବାଏ ଗୁଡ଼୍ ନାଇଟ୍ କହିଦେ ଗୁଡ଼୍ ନାଇଟ୍ ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି ପୁଣି କାଲି ଦେଖା ହେବ